ସୁନ୍ଦର ଜାଗା। ସତରେ ତ ଇଏ ହଉଛି ଫୁଲବାଣୀ କଳିଙ୍ଗା ଘାଟିର ଦୃଶ୍ୟ। ଆଉ ଏଠାର ସବୁ ବୃକ୍ଷ ମାନେ ଗୋଟେ ହଉଛି ଋଷି ଆମର। ନିଶ୍ଚୟ ନିଶ୍ଚୟ ସମସ୍ତେ ଏକ ଋଷି ଏକଦମ ଗଭୀର ଭାବରେ ଧ୍ୟାନମଗ୍ନ। ବ୍ୟୁଟିଫୁଲ ପ୍ଲେସ୍, ମୋଷ୍ଟ ବ୍ୟୁଟିଫୁଲ ପ୍ଲେସ୍। ନିରବ, ନିସ୍ତବ୍ଧ, ସୁନସାନ। କେତେ ଖାଲ ଏଠୁ, ବାପରେ, ଓ ମାଇ ଗଡ୍, ଆମେ କେତେ ଉପରେ ଠିଆ ହେଇଛେ। ଆରେ ମୁଁ କଣ କହିଲି ଆମର ଅସୁନ୍ଦର ଯିବି କିନ୍ତୁ ଆମେ ଏଠି ସେମିତି ଯିବୁ କୋଉ କରିବା କିଛି ଏବେ ଘାଟିଟା ତମେ ଯୋଉ ଆମେ ନଈତାଲ ଯିବ 60 କିଲୋମିଟର ଆମେ ଯୋଉଠି ଚାହିଁଲେ ରହିପାରିବ ସେପଟେ ଘରଟେ କୁଟିଆଟେ ଜଣି ଗାଡ଼ିବ ଚାଟ ଥିବ ନବାଟି ଯାକ ବିକୁଥିବେ। ଏଠି କେମିତି ଆସିବ ତମର କାହିଁ କମ୍ ଆସିବ ଖାଲି ଶୀତ ଦିନେ ଅଳ୍ପ ଦିନେ କାହିଁକି ଆସିବ କିଛି ସେଫ୍ଟି ନାହିଁ।